ସରକାର ବୋଲିଛନ୍ ଆଇଜି ଓ ପୁଲିସ କମିଶନର ଅଫ୍ ଟ୍ରାନ୍ସପୋର୍ଟ ବୋଲି ନାଇଁ କହି ସେଦିନ ମୁଁ କହିଲି ପଚାରିଥିଲେ ସରକାର ସଫା ସଫା ଉତ୍ତର ଦଉନ୍ ବୋଲିକିରି ସେ ବି ସରକାର ଚୁପ୍ ବାହିଛନ୍ ଲୋକକୁ କହିବା ଲାଗି ମୌକା ଦଉଛନ୍ ସରକାର ବି ଭୁଲ୍ ହେ ସେଟା କିନ୍ତୁ ସରକାର ଏଥିରେ ଲେଖିଛନ୍ ଫେରକା ମୁଁ ଭେରିଫାଏ କରୁଥିଲି ଆଇଜି ଓ ପୁଲିସ ବୋଲି ଲେଖିଛନ୍ ଟ୍ରାନ୍ସପୋର୍ଟ କଣ୍ଟ୍ରୋଲର ବୋଲି ନାଇଁ ଲେଖି ମୁଇଁ ତ କହିଲି ସେଦିନ ଯେତେବେଳେ ଗୋଟେ ଡିଜି କହୁଛନ୍ ପ୍ରକାଶ ମିଶ୍ର ଡେଫିନେଟଲି ଇଜ୍ ଏ ରେସ୍ପେକ୍ଟେବୁଲ୍ ମ୍ୟାନ୍ ଯେନ୍ ଦଳରେ ଥାଉ ମୋର ତ ପର୍ସନାଲ୍ ରେସ୍ପେକ୍ଟ ଅଛି ତାଙ୍କର ଉପରେ ତ ସେ ଯଦି ସେଟା କହିଛନ୍ ସତ୍ ହେଇଥାଏ ଏଇଟା କହିଲି କି ନାଇଁ କହି ସତ୍ ହେଇଥାଏ ତାହେଲେ ନାଇଁ ହେଇପାରୁନି ବୋଲିକିରି କହିଲି ଆମେ ଏକି ଏକ ଛିଡ଼େଇ ଦେମା ନାଇଁ ହେଇପାରେ ଫେର ଗୋଟେ କିଏ ଛାପିଦେବା ନାଇଁ ହେଇପାରେ ବୋଲି କହିଲେ କହିଲେ ତମଟା ନାଇଁ ଲେଖନ୍ ତ ପରିଷ୍କାର କରି ନିଆଯାଉ ସରକାରକୁ ମୁଁ ପରିଷ୍କାର କର ବୋଲି କହିଲି ସରକାର ଚୁପ୍ ମାରିଛନ୍ ଏଇଟା ଦୁର୍ଭାଗ୍ୟଜନକ ଆଚ୍ଛା ବଲାଙ୍ଗୀରରେ ଯେନ୍ ମରୁଛନ୍ ଆମର ବିଜେପି ଆଜ୍ଞା ଗଲେ କାହିଁ ଗଲେ କାହିଁ ଗଲେ ହାତୀସରାରେ ଗୋଟେ ପିଲା ମିସିଂ ରିପୋର୍ଟ ହେଲା ମୁଁ ନିଜେ ଫୋନ୍ କରିଛେ ବାରମ୍ବାର ତାର କିଛି ଦିନ ପରେ ସେ ପାଟନାଗଡ଼ ରାମଚନ୍ଦ୍ରପୁର ବର୍ଡରରେ ମରିକିରି ବାହାରିଲା ଆର୍ ଗୋଟେ ଛୁଆକେ କିଡନାପ୍ କରି ନେଇଗଲେ ସିଲେଟ କାନି ଜାନୁଆରୀ ମାସରେ ଆଜ ତକ ନିଏ ଖୁଜନ୍ ସେଟା ପରି ନୁହେ ସେଟା ପାରା ହେ କିମ୍ବା ଗଡ଼ଜାତିଆ ପାରା ହେ ଆମେ ନୟାଗଡ଼ରେ ଜୀବନଟା ଲଟକିଛେ ଆଚ୍ଛା ମୁଁ ତ କହିଥିଲି ତମ ଅଛ ତ ବିଜେପି ବାଲା କହୁନ୍ ମୁଖ୍ୟମନ୍ତ୍ରୀ ହିସାବ ଦଉନ୍ ତାଙ୍କର ଦମ୍ କାହିଁକି ନାଇଁନ କେନାଡ଼ୁ କାଣା କାଣା ବାହାରୁଛେ କାହିଁକି ହଏ ହୋ ପୁଲିସ ଫେଲ୍ ମାରିଲା ମୁଖ୍ୟମନ୍ତ୍ରୀ ଦାୟୀ କି ନାହିଁ ଗୋଟେ ଜର୍ନାଲିଷ୍ଟ ମୋତେ କହିତ ନୁହେଁ ବୋଲିକିରି କିଏ ଦାୟୀ ପୁଲିସ ଫେଲିଅର୍ ଲାଗି ମୁଇଁ ଡିମାଣ୍ଡ କରିଛେ ଚିଫ୍ ମିନିଷ୍ଟର ରେଜିଗ୍ନେସନ୍ ବିଜେପି ବାଲା କୁନ୍ଦ କୁନ୍ଦ କାଁ କରି ଅଲ୍ ଇଣ୍ଡିଆ ଲିଡର କୁନ୍ଦ କୁନ୍ଦ କାଁ କରି ସାଟ ଗଣ୍ଟ ରାଜ୍ୟସଭା ସିଟ୍ କିଏ କାହାକେ ଦାନ ଦେଇଥିଲା ହ ସେଟା କହିବାଟା ତ ସବେ ପ୍ରମାଣ କାଣା ଅଛି ଏଇଟା ତ ଦହ ଦହ ଦେଇଛନ୍ ଦାନ ପାପ କରିଥିଲେ ଦାନ ଦେସନ୍ କିମ୍ବା ଭୁକା ଥିଲେ ନେସନ୍ ଇଏ ପାପ କରିଥାଉ କି ସେ ଭୁକା ଥାଉ ନେଲେ କେନ୍ତା କରି ଯେତେ ଲେବର ଲ'ର ବିଲ୍ରେ ଲେଖା ହେଇଛି ନିର୍ଲଜ୍ଜ ଭାବରେ କେନ୍ଦ୍ର ସରକାର କହିଲେ ବୋଲି ଆମେ ଶ୍ରମିକ ବିରୋଧୀ ଆଇନ କରୁଛୁ ଶ୍ରମିକ ବିରୋଧୀ ବି ଲେଖା ନାଇଁନ କିନ୍ତୁ ଶ୍ରମିକ ବିରୋଧୀ ହେ ସେଟା ସେଥି ସରକାରକେ ପାୱାର ଦିଆଗଲା ଯେତେବେଳେ ଯିଏ ଷ୍ଟ୍ରାଇକ୍ କରିବ ଯେତେବେଳେ ଯିଏ ଷ୍ଟ୍ରାଇକ୍ କରିବା ତୁମମାନେ ବି ଷ୍ଟ୍ରାଇକ୍ କରିବ ଯଦି ସରକାର ତୁମକୁ ବାନ୍ଧି ନେବେ ଚାହିଁଲେ ଚାହିଁଲେ ବୋଲି ଗୋଟେ ଅଛି ଆର୍ ସେଥି କାଁ ଲେଖେ ଯେ କେନ୍ଦ୍ର ସରକାର କହିଲେ ବୋଲି ଆମେ ଏଟା କରୁଛୁ ଆର୍ ଏ ଶ୍ରମିକମାନେ ଅଳପ ଶ୍ରମିକ ଥିଲେ ବି ସେ ଶ୍ରମ ଆଇନର ଯେନ୍ ସୁବିଧା ପାଉଥିଲେ ନାଇଁ ସେଟା ଆର୍ ନାଇଁ ହୁଏ ଆମର ବୁଆମାନେ ଅଛନ୍ତି ତ କର୍ପୋରେଟ୍ ହାଉସ୍ କି ବିଜନେସ୍ ହାଉସ୍ ସେଟା ଶହେ ଟା ତିନିଶହ ହେଲେ ଯାଇକିରି ଫେର ତିନିଶହଟା ହଜାରେ କରିଦେବେ ତାର ମାନେ ଆର୍ କେନ୍ସି ଶ୍ରମିକ ନାଇଁ ପାରୁ ସେ ତାର ସୁବିଧା ଅତେ ପରି ସବୁ ଜର୍ନାଲିଷ୍ଟ ଫ୍ରେଣ୍ଡମାନଙ୍କୁ ମୁଁ ଅନୁରୋଧ କରୁଛେ ନିଜେ ନିଜକେ ପଚାରୁନ୍ କୋଷ୍ଟାଲ ଏରିଆରେ ଗୋଟେ ଗୋଟେ କରି ହେଉଛେ କି ନାଇଁ ପାଠବାର ସେନ ତ କେନ ମନ୍ତ୍ରୀ ଇସ୍ତଫା ଦାବି କିଏ ନାଇଁ କର୍ବାର୍ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ନାଇଁ କର୍ବାର୍ ଇନ କାଁ କରି ଲଟକିଛି ରେକର୍ଡ଼ଟା କେଁ କେଁ କରୁଛି ସେ କଢ଼ାଟି ଥିଲା ଆଗର ଜୁନା ରେକର୍ଡ଼ କେଁ କେଁ କରୁଛି କି ନାଇଁ କାଁ କରି କରୁଛି ଆମେ ତ ଆକ୍ସନ୍ ନାଇଁ ନିଅ ବୋଲି ନାଇଁ କହବା ମୁଇଁ ତ ପହିଲା ଉଠେଇଥିଲି ଏଇଟାକି ଆକ୍ସନ୍ ନିଅ ବୋଲି ତ କଂଗ୍ରେସ ବି ଏଜିଟେସନ୍ କରୁଛି ନୟାଗଡ଼ରେ ଗାଡ଼ି ବି ବୁଲଉଛି ହେଲେ ଆମର ହାତରେ ତ ମିଡ଼ିଆ ନାଇଁ ନା ନାଇଁ ଅଛେ କେଁ ହଁ ତମେ ଏଇ ସୋସିଆଲ ମିଡ଼ିଆ ଗୋଟେ ଯୋଡ଼େ ଆମର ହାତେ ତ ନାଇଁ ବୋଲ ଆମର ସାଙ୍ଗେ ପଠେଇଛ ବୋଲେ ଚଲବ ନାଇଁ ରେଜ କରାଯାଇଛି ଆଜି ସକାଳୁ ତ ବର୍ଷିଛେ ଏସ୍ପି ରୂପରେ ହଁ ହଁ ଶୁଣ ତ ଏତ୍କି ଗଲେ କାଣା ସେ ପରୀର ହତ୍ୟାକାରୀ ଧରା ପଡ଼୍ବା କେଁ
ଏତ୍କି ଖାଲି ଗର୍ଜ ତାର ହିସାବରେ ମୁଭମେଣ୍ଟ କଲେ ସିନା ସେ ଧରା ପଡ଼ବା। ତମେ ମୋର ଇସ୍ୟୁଟାକେ ହାଇଜାକ୍ ନାଇଁ କର, ଇଏ ପଚାରିଲେ ମୁଁ କହିଦେଲି। ପ୍ଲିଜ୍ ଡୋଣ୍ଟ ଆସ୍କ ଏନି ଫର୍ଦର କ୍ୱେଶ୍ଚିନ୍ ଅନ୍ ଦ୍ୟାଟ୍। ତମେ ତମେ ଇ ଯେନ୍ ଇସ୍ୟୁ ଉଠାଲି ହେଟାକେ ହାଇଜାକ୍ କରବା ଲାଗି ଚାହୁଁଛ କେ? ଯେ ପରି ପାରା ଓକେ, ଥ୍ୟାଙ୍କ ୟୁ।